ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ଛାତ୍ର ସମାଜ ଏବଂ ଯୁବଗୋଷ୍ଠୀଙ୍କ ସାମ୍ନାରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। କିନ୍ତୁ ଏହାର ପ୍ରକୃତ ସତ୍ୟତା କ'ଣ, ତାହା ଜାଣିବା ନିହାତି ଜରୁରୀ ଅଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ନିକଟରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଯେଉଁ ବିବୃତି ଆପଣମାନେ ଶୁଣିଥିବେ, ପ୍ରକୃତରେ ତାଙ୍କର ଏ ବିବୃତି ତାଙ୍କର ଦୋମୁହା ନୀତି ବା ଦୈତ୍ୟ ନୀତି ଓ ଚରମ ଛଳନାକୁ ପଦାରେ ପକାଉଛି। ନବୀନ ବାବୁ ହୁଏତ ସହଜରେ ଭୁଲି ଯାଉଛନ୍ତି କି ବୟସ କାରଣ ଭୁଲି ଯାଇଥାଇ ପାରନ୍ତି, କିନ୍ତୁ ଆମେ ଭୁଲି ନାହୁଁ କି ଓଡ଼ିଶାବାସୀ ମଧ୍ୟ ଭୁଲି ନାହାନ୍ତି ଯେ ସେ ତାଙ୍କର 24 ବର୍ଷର ଶାସନ କାଳରେ କିପରି ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତ ସହ ବାରମ୍ବାର ଖେଳ ଖେଳା ଯାଉଥିଲା। ଏହି ଅବ୍ୟବସ୍ଥାର ଏକ ଲମ୍ବା ଚିଠା ରହିଛି। 2015 ମସିହାରେ ପୋଲିସ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା, 2016, 2019 ଏବଂ 2022 ମସିହାରେ କ୍ରମାଗତ ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍, 2018 ମସିହାରେ ମ୍ୟାଟ୍ରିକ ପ୍ରଶ୍ନପତ୍ରର ଲିକ୍, 2019 ମସିହାରେ ମ୍ୟାଟ୍ରିକ ପରୀକ୍ଷାର ଓଡ଼ିଆ ପେପର ପରୀକ୍ଷା ପୂର୍ବରୁ ବାହାରେ ପ୍ରକଟ ହେବା ଏବଂ ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା, 2023 ମସିହା ଓ ଏସ୍ ଏସ୍ ସି ଜୁନିୟର engineer ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଓ ଏସ୍ ଏସ୍ ସି ଆକାଉଣ୍ଟାଣ୍ଟ ପରୀକ୍ଷା ପେପର ପତ୍ର ଲିକ୍, ଏଭଳି ଅନେକ କଳା ଅଧ୍ୟାୟ ତାଙ୍କ ସରକାର ସହ ଯୋଡ଼ି ହୋଇ ରହିଛି। ମୁଁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ପଷ୍ଟ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣଙ୍କ ଶାସନ କାଳରେ ରାଜ୍ୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଏବଂ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିଲା। ସେତେବେଳେ ବା ସେହି ସମୟରେ ଆପଣଙ୍କର ଭୂମିକା କ'ଣ ଥିଲା ବା ସେହି ସମୟରେ ଆପଣଙ୍କ ମନ୍ତ୍ରିମଣ୍ଡଳରୁ କେତେ ଜଣଙ୍କ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଥିଲେ, ତାହା ଦୟାକରି ଆଗ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରନ୍ତୁ। ସେତେବେଳେ ଲକ୍ଷ ଲକ୍ଷ ଚାକିରି ଆଶାୟୀ ଯୁବକ ଯୁବତୀ ମାନଙ୍କ ସନ୍ତୁଳନ ହରାଇ କାହିଁକି ଅନିଶ୍ଚିତତାର ସାମ୍ନା କରୁଥିଲେ, ତାହା ମଧ୍ୟ ପ୍ରକାଶ କରିବା ଦରକାର। ଓଡ଼ିଶାର ଯୁବବର୍ଗ ସ୍ୱଚ୍ଛ ଶାସନ ପାଇବା ପରିବର୍ତ୍ତେ କାହିଁକି କେବଳ ପ୍ରତାରଣାର ଶିକାର ହେଉଥିଲେ, ଏହାର ଜବାବ ସର୍ବପ୍ରଥମେ ଆପଣଙ୍କୁ ରଖିବାକୁ ପଡ଼ିବ। ଶେଷରେ ମୁଁ ଏତିକି ସ୍ପଷ୍ଟ କରିବାକୁ ଚାହେଁ, ନବୀନ ବାବୁ, ଓଡ଼ିଆ ଲୋକଙ୍କୁ ଦୁର୍ବଳ ମନେ କରନ୍ତୁ ନାହିଁ। ଔଷଧ ବିକଳରେ ତାଟିଆ ନ କାମୁଡ଼ି ନିଟ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଯେଉଁ ତ୍ୱରିତ ଓ ଦୃଢ଼ ପଦକ୍ଷେପ ନେଇଛନ୍ତି, ତାକୁ ପ୍ରଶଂସା କରିବା ଶିଖନ୍ତୁ। ପ୍ରଶଂସା ନ କଲେ ବି ଚୁପ୍ ତ ରୁହନ୍ତୁ। ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଭଳି ଶସ୍ତା ଓ ମୂଲ୍ୟହୀନ ବିବୃତି ପ୍ରଦାନରୁ ନିବୃତ୍ତ ରୁହନ୍ତୁ, କାରଣ ଏହା ତାକୁ ଶୋଭା ଦିଶୁନାହିଁ। 2014ରୁ 2024 ମଧ୍ୟରେ ଭାରତୀୟ ଶିକ୍ଷା କ୍ଷେତ୍ରରେ ଆସିଛି ଅଦ୍ଭୁତପୂର୍ବ ପରିବର୍ତ୍ତନ। ଉପନିବେଶବାଦୀ ମାନସିକତାରୁ ମୁକ୍ତ ହୋଇ ଆଜିର ଶିକ୍ଷା ବ୍ୟବସ୍ଥା ନୂତନ ଶିଖର ଛୁଇଁଛି। ଗତ 10 ବର୍ଷର ମୁଖ୍ୟ ସଫଳତା ଉପରେ ଯଦି ନଜର ପକାଇବା, ଗ୍ରୋସ୍ ଏନରୋଲମେଣ୍ଟ ରେସିଓ 23%ରୁ ବୃଦ୍ଧି ପାଇ 30%କୁ ହୋଇଛି। 10 ବର୍ଷ ମଧ୍ୟରେ 34ଟି ନୂଆ ପ୍ରିମିୟର ଇନଷ୍ଟିଚ୍ୟୁଟ, ଯେପରିକି ଆଇଆଇଟି, ଏନ୍ଆଇଟି, ଆଇଆଇଏସ୍ଇଆର୍, ଆଇଆଇଏମ୍ ପ୍ରତିଷ୍ଠା କରାଯାଇଛି। ଜାତୀୟ ଶିକ୍ଷାନୀତି ବା ଏନ୍ଇପି, ପିଏମ୍ ପିଏମ୍ ଶ୍ରୀ, ପିଏମ୍ ଉଷା ଏବଂ ନିପୁଣ ଭାରତ ମିଶନର ସଫଳ କାର୍ଯ୍ୟକାରିତା କିଛି ରାଜନୈତିକ ଦଳ ନିଜର ସ୍ୱାର୍ଥ ହାସଲ ପାଇଁ ଛାତ୍ର ଛାତ୍ରୀ ଆନ୍ଦୋଳନକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ମାତ୍ର ବିକଶିତ ଭାରତର ଏହି ଶିକ୍ଷା କ୍ରାନ୍ତିକୁ କେହି ଅଟକାଇ ପାରିବେ ନାହିଁ। କିଛି ବିରୋଧୀ ଦଳ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ଆମର ଛାତ୍ର ସମାଜ ଓ ଯୁବବର୍ଗଙ୍କୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଛନ୍ତି। ନିଜର ସ୍ୱାର୍ଥ ଏବଂ ରାଜନୈତିକ ଅଭିଳାଷ ପୂରଣ କରିବା ପାଇଁ ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି। ମୁଁ ଆମର ପ୍ରିୟ ଯୁବକ ସାଥୀମାନଙ୍କୁ ଅନୁରୋଧ କରୁଛି, ଏଭଳି ଭ୍ରାନ୍ତ ପ୍ରଚାର ଏବଂ ରାଜନୈତିକ ପ୍ରରୋଚନାରେ ସେମାନେ ପଡ଼ନ୍ତୁ ନାହିଁ କି ଆସନ୍ତୁ ନାହିଁ। ସତ୍ୟକୁ ଜାଣନ୍ତୁ, ବୁଝନ୍ତୁ ଏବଂ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ ଏବଂ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରନ୍ତୁ। ମୋର ଯୁବକ ଭାଇ ଭଉଣୀମାନଙ୍କୁ ମୋର ଏତିକି ମାତ୍ର ଭଲ ପାଇବା ଏବଂ ତାଙ୍କ ପାଖରୁ ଆଶା, ତାଙ୍କ ପାଖରେ ବିଶ୍ୱାସ ମଧ୍ୟ। ନିଶ୍ଚିତ ଭାବରେ ସତ୍ୟକୁ ସାମ୍ନା କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।